ଆଜିର ତିରିଶଟି ଅନୁଚିନ୍ତା। ଘରର ମୁଖ୍ୟ ଦ୍ୱାରରେ ଲାଗିଥିବା ପରଦାରେ କିଛି ଘୁଙ୍ଗୁର ବାନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘୁଙ୍ଗୁର ଶବ୍ଦରେ ଘରେ ପ୍ରସନ୍ନତାର ବାତାବରଣ ସୃଷ୍ଟି ହୋଇଥାଏ। ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଥ କାନ୍ଥରେ ଲଗାନ୍ତୁ ନାହିଁ। ମାଛ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଭୋଜନ କରିବା ସମୟରେ ନିଜର ବାମ ହାତ ପାଦରେ ରଖନ୍ତୁ ନାହିଁ ଏବଂ ଭୋଜନ କରିବା ସମୟରେ ଗାମୁଛା ଟୋପି ଲୁଗାରେ ମସ୍ତକକୁ ଆବରଣ କରି ଭୋଜନ ଗ୍ରହଣ କରନ୍ତୁ ନାହିଁ। ବର୍ଷା ଦିନେ ବିଜୁଳି ଘରଗଡ଼ି ମାଡ଼ିବା ସମୟରେ ଯଦି ବାହାରକୁ ଯାଆନ୍ତି ତେବେ ସାତ ଥର ଦଧିଛି ଦଧିଛି ବୋଲି ଉଚ୍ଚାରଣ କରି ଯାଆନ୍ତୁ। ଘରଗଡ଼ିରେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ବରଗଛ ଓ ଅଶ୍ୱତଥ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। ଯାତ୍ରା ସମୟରେ ଚରୁଥିବା ଗାଈଟି ମୁଣ୍ଡ ଉଠାଇ ଚାହିଁଲେ ଅଧିକ ଶୁଭଫଳ ମିଳିଥାଏ। ଗୋଟିଏ ପାତ୍ରରେ ପରିସ୍ରା ରଖି ଶୌଚ ହେବା ପରେ ସେହି ପରିସ୍ରାକୁ ମାଲ ଦ୍ୱାରରେ ମାରିଲେ ଅର୍ଶ କଷ୍ଟରୁ ଉପଶମ ମିଳେ। ସୋମବାର ଗୋରୁ ଗାଈ ବିକ୍ରି କରନ୍ତୁ ନାହିଁ। ରବିବାର ଆମିଷ ଖାଆନ୍ତୁ ନାହିଁ କିମ୍ବା ଚୁତି କାଟନ୍ତୁ ନାହିଁ। ଧର୍ମ, ରାଜା, ଅଗ୍ନି, ବ୍ରାହ୍ମଣ, ପୁତ୍ର, ଭର୍ଯ୍ୟା, ଚାକର ଏହି ସାତ ଜଣଙ୍କ ସହିତ କେବେ ବି ଶତ୍ରୁତା କରନ୍ତୁ ନାହିଁ। ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ଦୋଳଯାତ୍ରା ଏହି ଚାରି ରାତ୍ରିକୁ ମହାଶିବରାତ୍ରି କୁହାଯାଏ। ଏହି ଚାରି ରାତ୍ରିରେ ଅନିଦ୍ରା ରହି ଭଗବାନଙ୍କର ନାମ ସ୍ମରଣ କରିବା ଉଚିତ। ଦଶମୀ ଓ ଦ୍ୱାଦଶୀ ତିଥିରେ ପୋଇ ଏବଂ ଏକାଦଶୀ ତିଥିରେ ଶିମ୍ବ ଖାଆନ୍ତୁ ନାହିଁ। ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଆପେ ଝଡ଼ିଥିବା ଫୁଲ ପୂଜା ପାଇଁ ଯୋଗ୍ୟ ନୁହେଁ, କିନ୍ତୁ ଶେଫାଳି, ବଉଳ, ତୁଳସୀ ପତ୍ର, ବେଲପତ୍ର ଏଗୁଡ଼ିକ ଝଡ଼ିଥିଲେ ମଧ୍ୟ ଦେବା ପୂଜ୍ୟ। ନିଜ ଦେହ ଛାଇରେ ତୀର୍ଥସ୍ଥାନରେ ଶ୍ମଶାନରେ କେବେ ବି ପରିସ୍ରା କରନ୍ତୁ ନାହିଁ। ମହୁରାଳି ମାଛ ଏବଂ ପୋଡ଼ା ମାଛ ଶରୀର ପାଇଁ ହିତକାରକ। ଯେକୌଣସି ଜଗନ୍ନାଥ ମନ୍ଦିରକୁ 3 ଥର, ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ଅଶେଷ ପୂର୍ଣ୍ଣ ମିଳିଥାଏ। ପୁରୁଣା ଚାକର, ଘିଅ, କଇଁଆ, ମହୁ ଏବଂ ବୈଦ୍ୟ ବହୁତ ଭଲ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧଃ ହରା ନିତ୍ୟମ ତୁଳସୀ ତ୍ୱମ ନମସ୍ତୁତେ ଏହି ମନ୍ତ୍ର ଜପ କରି ତୁଳସୀ ତୋଳନ୍ତୁ। ଗଣେଶ ପୂଜା ଦିନ ଖସା ଲଡ଼ୁ ଖାଇବା ସହିତ ଗରମ ପାଣିରେ ଅଳେଇଚ ମିଶାଇ ସ୍ନାନ କଲେ ବିଦ୍ୟା ବୃଦ୍ଧି ହୋଇଥାଏ। ଗଣେଶ ପୂଜା ଦିନ ସନ୍ଧ୍ୟାବେଳେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଲିମ୍ବ ଗଛ କେବେ ହାଣନ୍ତୁ ନାହିଁ କିମ୍ବା ଲିମ୍ବ କାଠ କେବେ ଜାଳନ୍ତୁ ନାହିଁ। 2 ଗୋମତୀ ଚକ୍ରକୁ ଲାଲ କପଡ଼ାରେ ବାନ୍ଧି ତାଙ୍କ ରଖୁଥିବା ସ୍ଥାନରେ ରଖିଲେ ଶୁଭ ଫଳ ମିଳିଥାଏ। ପ୍ରତ୍ୟେକ ଦିନ ଭାଗବତ ଗୀତାର ଗୋଟିଏ ଶ୍ଳୋକ ପାଠ କରନ୍ତୁ। ଯଦି କୌଣସି ଅଶୁଭ ହେଉଛି ବୋଲି ଅନୁଭବ କରନ୍ତି ତେବେ ଗୁରୁବାର ଦିନ 7 ଗୀତା ବହି 7 ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଗର୍ଭବତୀ ମହିଳାମାନେ ଗୀତା ପାଠ କରିବା ଜରୁରୀ ଅଟେ। ପୋଡ଼ିଯାଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ପରେ ସ୍ନାନ କରିବା ଉଚିତ। ଖାଇବା ବେଳେ ଗାଲରେ, ମୁଣ୍ଡରେ କିମ୍ବା ଗୋଡ଼ରେ ହାତ ରଖି ଖାଆନ୍ତୁ ନାହିଁ। ନଡ଼ିଆରେ ବାହାରୁଥିବା ଗଜାକୁ ଖାଆନ୍ତୁ ନାହିଁ। କୌଣସି ଗୁରୁଜନ ଲୋକଙ୍କୁ ବାମ ହାତରେ କିଛି ଦିଅନ୍ତୁ ନାହିଁ, ଏହା ମୂର୍ଖତାର ପରିଚୟ ଅଟେ। ସବୁବେଳେ ଅନ୍ଧ ଅକ୍ଷମ ଲୋକଙ୍କୁ କିଛି ନା କିଛି ପ୍ରଦାନ କରନ୍ତୁ, କଲ୍ୟାଣ ହେବ। ସକାଳୁ ପ୍ରଥମେ ନିଜର 2 ହାତ ଦେଖନ୍ତୁ ଏବଂ ଭଗବାନଙ୍କୁ ପ୍ରଣାମ କରନ୍ତୁ।